ଜୟ ଜଗନ୍ନାଥ ପିଲାମାନେ, ମୁଁ ତପସ୍ୱିନୀ ସ୍ୱାଗତ ଜଣାଉଛି ଷ୍ଟଡି ୱିଥ୍ ଏଜି ଚ୍ୟାନେଲକୁ। ପିଲାମାନେ, ଆମେ ଆଜି କ'ଣ ପଢ଼ିବା? ଆଜି ଆମର ଲାଷ୍ଟ କ୍ଲାସ୍ ସମାସର। ଆଜି ଆମେ ପଢ଼ିବା ଅବ୍ୟୟୀଭାବ ସମାସ ଏବଂ ନିତ୍ୟ ସମାସ। ଠିକ୍ ଅଛି। ଯେପରି ଭାବରେ ଆମେ କଭର କରିଛନ୍ତି ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ବହୁବ୍ରୀହି ସମାସ, ଅଲୁକ ସମାସ, ଆପଣ ଯାଇ କ୍ଲାସେସ୍ ଗୁଡ଼ାକୁ ଦେଖିନେବେ। ଠିକ୍ ଅଛି। ତାହା ସହିତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ପ୍ଲିଜ୍। କ'ଣ ପାଇଁ ନା ଚ୍ୟାନେଲ୍ ନ୍ୟୁ ଅଛି, ଆପଣମାନଙ୍କର ସପୋର୍ଟ ଦରକାର। ଆଉ ଆପଣମାନଙ୍କର ଫ୍ରେଣ୍ଡସ୍ ମାନେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ବେସିକାଲି ଓପିଏସ୍ସିର ମେନ୍ସ ହେଇଗଲା, ଏଏସ୍ଓ ଏକ୍ଜାମ୍ ହେଇଗଲା, କିମ୍ବା ଓଡବଲ୍ଇସି, ଓଟ୍ରିପଲ୍ଇସିର କୌଣସି ଏକ୍ଜାମ୍ ହେଇଗଲା, କିମ୍ବା ଓଡ଼ିଶାର କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହେଇଗଲା, ସମସ୍ତଙ୍କ ପାଇଁ ଏ କ୍ଲାସ୍ଟି ବହୁତ ଜରୁରୀ। ଠିକ୍ ଅଛି। ଆପଣ ଯେତେବେଳେ ବି କ୍ଲାସ୍ କରୁଛନ୍ତି, କ୍ଲାସ୍ କରିବା ସମୟରେ ଆପଣମାନେ ଚେଷ୍ଟା କରିବେ କି ଆପଣମାନଙ୍କର ଯେଉଁ ସାରସ୍ୱତ ଓଡ଼ିଆ ଗ୍ରାମାର ବହି ଅଛି, ତା ସହିତ ହିଁ କ୍ଲାସ୍ କରିବେ। ମୁଁ ସେଇ ବୁକ୍ରୁ ହିଁ ଆପଣଙ୍କୁ ଟୋଟାଲ୍ ପଢ଼ଉଛି। ସେଇ ବୁକ୍ ସହିତ ରଖିବେ ଏବଂ ତା ସହିତ ପେନ୍ କିମ୍ବା ହାଇଲାଇଟର୍ ରଖିବେ, ଯେଉଁଟାରେ କି ଆପଣ ଯେଉଁଟା ବି ଇମ୍ପୋର୍ଟାଣ୍ଟ ଅଛି, ତାକୁ ହାଇଲାଇଟ୍ କରି କରି ଯିବେ। ଠିକ୍ ଅଛି। ଆଉ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ କଥା ଏଇଟା କି ଆପଣମାନେ ପଢ଼ି ସାରିବା ପରେ ଆଉ ଥରେ ରିଭିଜନ୍ କରିବେ। ରିଭିଜନ୍ ବହୁତ ଜରୁରୀ। ଠିକ୍ ଅଛି, ଷ୍ଟାର୍ଟ କରିବା। ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ଯାଇ ପ୍ଲେଲିଷ୍ଟରେ ଆଉ ସବୁ କ୍ଲାସିଫିକେସନ୍ ସମାସର ଯେଉଁଗୁଡ଼ା ବି ଅଛି, ଆପଣ ଯାଇକି ଦେଖିନେବେ। ଠିକ୍ ଅଛି, ଷ୍ଟାର୍ଟ କରିବା। ଆଜି କ'ଣ ପଢ଼ିବା? ଅବ୍ୟୟୀଭାବ ସମାସ। ଠିକ୍ ଅଛି, ଅବ୍ୟୟୀଭାବ ସମାସ ଡେଫିନେସନ୍ କ'ଣ କହିଲା? ଯେଉଁ ସମାସରେ ଅବ୍ୟୟ ପଦର ଅନ୍ୟ ପଦ ସହିତ ସମାସ ହୁଏ ଏବଂ ଅବ୍ୟୟ ପଦର ଅର୍ଥର ପ୍ରାଧାନ୍ୟ ରହେ, ତାହାକୁ ଅବ୍ୟୟୀଭାବ ସମାସ କୁହାଯାଏ। ବିଭିନ୍ନ ଅର୍ଥରେ ଅବ୍ୟୟୀଭାବ ସମାସ ହୁଏ। କ'ଣ କହିଲା କି ଯେଉଁ ସମାସରେ ଅବ୍ୟୟ ପଦର ଅନ୍ୟ ପଦ ସହିତ ସମାସ ହୁଏ ଏବଂ ଅବ୍ୟୟ ପଦର ଅର୍ଥର ପ୍ରାଧାନ୍ୟ ରୁହେ, ଅବ୍ୟୟ ପଦ ମିଶିକି ସମାସ ହୁଏ ଏବଂ ଅବ୍ୟୟ ପଦର ହିଁ ପ୍ରାଧାନ୍ୟ ରୁହେ, ତାକୁ କ'ଣ କୁହାଯାଏ? ଅବ୍ୟୟୀଭାବ ସମାସ। ଠିକ୍ ଅଛି। ବିଭିନ୍ନ ଅର୍ଥରେ ଅବ୍ୟୟୀଭାବ ସମାସ ହୁଏ। ବୁଝିପାରିଲେ କିପରି? ଆମେ ଉଦାହରଣ ଗୁଡ଼ିକ ଦେଖିଲେ ଜାଣିବା କେଉଁ କେଉଁ ଅର୍ଥରେ ଅବ୍ୟୟୀଭାବ ସମାସ ହେଉଛି। ଯେପରିକି ସେ କ'ଣ କହିଲା? ସମୀପ୍ୟ ଅର୍ଥରେ ଅବ୍ୟୟୀଭାବ ସମାସ। କେମିତି? କଣ୍ଠର ସମୀପ ଉପକଣ୍ଠ ବା ପ୍ରତିକଣ୍ଠ, କୂଳର ସମୀପ ଉପକୂଳ, ପଦର ସମୀପ ଉପପଦ, ଅକ୍ଷିର ସମୀପ ସମକ୍ଷ, ବନର ସମୀପ ଅନୁବନ, ଗଙ୍ଗାର ସମୀପ ଅନୁଗଙ୍ଗ। ଠିକ୍ ଅଛି। ଉଦାର ସେହିପରି ଉଦାହରଣ କେତେଟା ଦେଇଥିଲା? ଉପପଦ, ଉପନଗର, ଉପାନ୍ତ, ଉପଦ୍ୱୀପ, ଉପକଥା। ଆପଣମାନେ ଉପରର ଏକ୍ଜାମ୍ପଲ୍ ଗୁଡ଼ାକୁ ଦେଖିକି ଏଗୁଡ଼ାକୁ ଟ୍ରାଏ କରିବେ କରିବା ପାଇଁ। ଯଦି ନ କରିପାରୁଛନ୍ତି, କମେଣ୍ଟସ୍ କରିକି ପଚାରିଦେବେ। ଏଗୁଡ଼ା ଉପର ଗୁଡ଼ାକୁ ଦେଖି ଗଲେ, ଟ୍ରାଏ କଲେ ହେଇଯିବ। ଠିକ୍ ଅଛି ପିଲାମାନେ, ଏବେ ଆମେ କ'ଣ କରିବା? ସାଦୃଶ୍ୟ ଅର୍ଥରେ କିପରି ହେବ ଅବ୍ୟୟୀଭାବ ସମାସ ପଢ଼ିବା। ଭାଷାର ସଦୃଶ ଉପଭାଷା, ବନର ସଦୃଶ ଉପବନ, ଦ୍ୱୀପର ସଦୃଶ ଉପଦ୍ୱୀପ, ହରିଙ୍କ ସଦୃଶ ସହରୀ, କଥାର ସଦୃଶ ଉପକଥା, ଜୀବିକାର ସଦୃଶ ଉପଜୀବିକା, ମୂର୍ତ୍ତିର ସଦୃଶ ପ୍ରତିମୂର୍ତ୍ତି, ଛବିର ସଦୃଶ ପ୍ରତିଛବି। ସେହିପରି ପ୍ରତିବିମ୍ବ, ଉପନାୟକ, ପ୍ରତିକୃତି, ପ୍ରତିଶବ୍ଦ, ଉପାଧ୍ୟକ୍ଷ, ଉପଗ୍ରହ, ଉପବାଚସ୍ପତି, ଉପାଖ୍ୟାନ, ଉପନଗର, ପ୍ରତିଲିପି, ପ୍ରତିଧ୍ୱନି, ଉପଦେବତା, ଉପଶରଦ, ଉପରାଗ, ପ୍ରତିଚକ୍ଷୁ, ଉପଭାଷା। ଠିକ୍ ଅଛି। ଆପଣ କ'ଣ କରିବେ? ଆପଣମାନେ ଏଇ ଉଦାହରଣ ଗୁଡ଼ିକୁ ଦେଖି ଏଗୁଡ଼ାକୁ କରିବାକୁ ଚେଷ୍ଟା କରିବେ। ଠିକ୍ ଅଛି। ନ ଆସିଲେ ଆପଣମାନେ କମେଣ୍ଟସ୍ କରିକି ପଚାରିଦେବେ। ଗୋଟେ ଭେରି ଇମ୍ପୋର୍ଟାଣ୍ଟ କଥା, ପଢ଼ିବା ପରେ ଆପଣ ଆଉ ଥରେ ରିଭିଜନ୍ କରିନେବେ। ରିଭିଜନ୍ ବହୁତ ଜରୁରୀ। ଠିକ୍ ଅଛି। ଏବେ କ'ଣ ପଢ଼ିବା? କ୍ଷୁଦ୍ର ବା ନ୍ୟୁନ ଅର୍ଥରେ ଅବ୍ୟୟୀଭାବ ସମାସ କିପରି ହେଉଛି ଦେଖିବା। ମନ୍ତ୍ରୀ ଠାରୁ ନ୍ୟୁନ ଉପମନ୍ତ୍ରୀ, ଗ୍ରହ ଠାରୁ କ୍ଷୁଦ୍ର ଉପଗ୍ରହ, କ୍ଷୁଦ୍ର ବିଭାଗ ଉପବିଭାଗ, ସାଗର ଠାରୁ ନ୍ୟୁନ ଉପସାଗର, କଥା ଠାରୁ ନ୍ୟୁନ ଉପକଥା, ମହାଦେଶ ଠାରୁ କ୍ଷୁଦ୍ର ଉପମହାଦେଶ। ସେହିପରି ଉପଦ୍ୱୀପ, ଉପସଚିବ, ଉପଗୁରୁ, ଉପନିର୍ବାଚନ, ଉପନେତା, ଉପପୁରାଣ, ଉପଧର୍ମ, ଉପନଦୀ, ଉପପତି। ଠିକ୍ ଅଛି। ଏବେ କ'ଣ ଦେଖିବା? ପର୍ଯ୍ୟନ୍ତ ଓ ଆରମ୍ଭ ଅର୍ଥରେ କ'ଣ ଦେଲା? ପର୍ଯ୍ୟନ୍ତ ଓ ଆରମ୍ଭ ଅର୍ଥରେ ଅବ୍ୟୟୀଭାବ ସମାସ। କଣ୍ଠ ପର୍ଯ୍ୟନ୍ତ ଆକଣ୍ଠ, ସମୁଦ୍ର ପର୍ଯ୍ୟନ୍ତ ଆସମୁଦ୍ର, ଜୀବନ ଥିବା ପର୍ଯ୍ୟନ୍ତ ଆଜୀବନ ବା ଯାବଜୀବନ, ପାଦଠାରୁ ଆରମ୍ଭ କରି ମସ୍ତକ ପର୍ଯ୍ୟନ୍ତ ଆପାଦ ମସ୍ତକ, ମୂଳରୁ ଆରମ୍ଭ କରି ଚୂଳ ପର୍ଯ୍ୟନ୍ତ ଆମୂଳଚୂଳ, ମରଣ ଯାଏ ଆମରଣ, ବାଲ୍ୟରୁ ଆରମ୍ଭ କରି ଆବାଲ୍ୟ। ସେହିପରି ଉଦାହରଣ କେତୋଟି? ଆ ବ୍ରାହ୍ମଣ ଚଣ୍ଡାଳ, ଆ ଶୈଶବ, ଆ ଗଙ୍ଗା ଗୋଦାବରୀ, ଆ ପାତାଳ, ଆପାମର, ଆଜାନୁ, ଆ କୁମାରୀ ହିମାଳୟ। ଠିକ୍ ଅଛି। ଆଉ କ'ଣ ଦେଲା? କ'ଣ, କେଉଁ ଅର୍ଥରେ? ଅଭାବ ଅର୍ଥରେ ଅବ୍ୟୟୀଭାବ ସମାସ କିପରି ହେଉଛି? ଅଭାବ ଅର୍ଥରେ ଜନର ଅଭାବ ନିର୍ଜନ, ଭିକ୍ଷାର ଅଭାବ ଦୁର୍ଭିକ୍ଷ, ବିଘ୍ନର ଅଭାବ ନିର୍ବିଘ୍ନ, ଉତ୍ସାହର ଅଭାବ ନିରୁତ୍ସାହ ବା ଅନୁତ୍ସାହ, ଆମିଷର ଅଭାବ ନିରାମିଷ, ଭୟର ଅଭାବ ନିର୍ଭୟ, ହିସାବର ଅଭାବ ବେହିସାବ। ସେହିପରି ନିର୍ବିବାଦ, ନିର୍ବିଚାର, ନିର୍ବିରୋଧ, ନିର୍ବିଷ, ନିର୍ବୋଧ, ନିର୍ବକ୍ଷିକ, ବେବନ୍ଦୋବସ୍ତ, ବେକସୁର, ଗରହାଜିର, ନିର୍ଦ୍ୱନ୍ଦ୍ୱ, ବେଦମ, ନିରାନନ୍ଦ, ବେଖାତିରି। ଠିକ୍ ଅଛି। ଯେତେକ ଉଦାହରଣ ରହିଲା, ଆପଣ ଉପର ଉଦାହରଣ ଗୁଡ଼ିକୁ ଦେଖି କରିବାକୁ ଚେଷ୍ଟା କରିବେ। ତାପରେ କ'ଣ ଦେଲା? କେଉଁ ଅର୍ଥରେ? ଅନତିକ୍ରମ ବା ଅନୁସାର ଅର୍ଥରେ ଅବ୍ୟୟୀଭାବ ସମାସ। କ'ଣ? ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି, ବିଧିକୁ ଅତିକ୍ରମ ନ କରି ଯଥାବିଧି, ଉଚିତକୁ ଅତିକ୍ରମ ନ କରି ଯଥୋଚିତ, ରୀତି ଅନୁସାରେ ଯଥାରୀତି, କ୍ରମକୁ ଅତିକ୍ରମ ନ କରି ଯଥାକ୍ରମ, ଅର୍ଥକୁ ଅତିକ୍ରମ ନ କରି ଯଥାର୍ଥ, ଦାନକୁ ଅତିକ୍ରମ ନ କରି ଯଥାଦାନ, ନିୟମ ଅନୁସାରେ ଯଥା ନିୟମ। ସେହିପରି ଉଦାହରଣ କେତୋଟି ଦେଖିନେବା। ଯଥାକାମ, ଯଥାସାଧ୍ୟ, ଯଥାକାଳ, ଯଥା ସମୟ, ଯଥାରୁଚ, ଯଥାସମ୍ଭବ, ଯଥାଯୋଗ୍ୟ, ଯଥାପୂର୍ବ, ଯଥେଚ୍ଛା, ଯଥାବଳ, ଯଥାଜ୍ଞାନ, ଯଥେଷ୍ଟ। ଉପର ଉଦାହରଣ ଗୁଡ଼ିକୁ ନେଇକି ଦେଖିକି କରିନେବେ। ଯଦି ନ ଆସିଲେ, ଆପଣମାନେ ମୋତେ କମେଣ୍ଟସ୍ କରିକି ପଚାରିବେ। ଠିକ୍ ଅଛି। ଏବେ କ'ଣ କରିବା? ଏବେ ଦେଖନ୍ତୁ, ଅତିକ୍ରମ ଅର୍ଥରେ ଅବ୍ୟୟୀଭାବ ସମାସ। ମାତ୍ରାକୁ ଅତିକ୍ରମ କରି ଅତିମାତ୍ର, ମାନବକୁ ଅତିକ୍ରମ କରି ଅତିମାନବ, ମାନସକୁ ଅତିକ୍ରମ କରି ଅତିମାନସ, ଇନ୍ଦ୍ରିୟକୁ ଅତିକ୍ରମ କରି ଅତୀନ୍ଦ୍ରିୟ, କାୟାକୁ ଅତିକ୍ରମ କରି ଅତିକାୟ, ତ୍ରାସକୁ ଅତିକ୍ରମ କରି ଅତିତ୍ରାସ, ବଳକୁ ଅତିକ୍ରମ କରି ଅତିବଳ, ସମ୍ପଦକୁ ଅତିକ୍ରମ କରି ଅତି ସମ୍ପଦ, ଦୁଃଖକୁ ଅତିକ୍ରମ କରି ଅତି ଦୁଃଖ, ରୂପକୁ ଅତିକ୍ରମ କରି ଅପରୂପ, ଶୀଳକୁ ଅତିକ୍ରମ କରି ଅତିଶୀଳ, ଆଚାରକୁ ଅତିକ୍ରମ କରି ଅତ୍ୟାଚାର। ଠିକ୍ ଅଛି ପିଲାମାନେ। ତାପରେ କ'ଣ, କେଉଁ ଅର୍ଥରେ କହିଲା? ଲିପ୍ସା ବା ପୁନଃ ପୁନଃ ଅର୍ଥରେ। ଲିପ୍ସା ବା ପୁନଃ ପୁନଃ ଅର୍ଥରେ ଅବ୍ୟୟୀଭାବ ସମାସ। କ୍ଷଣକୁ କ୍ଷଣ, ପ୍ରତିକ୍ଷଣ ବା ଅନୁକ୍ଷଣ, ଦିନକୁ ଦିନ, ପ୍ରତିଦିନ, ଘରକୁ ଘର, ପ୍ରତି ଘର, ସାଲକୁ ସାଲ, ଫିସାଲ, ସନ୍ଧ୍ୟାକୁ ସନ୍ଧ୍ୟା, ପ୍ରତି ସନ୍ଧ୍ୟା, ବର୍ଷକୁ ବର୍ଷ, ପ୍ରତିବର୍ଷ ବା ଫିବର୍ଷ, ଅହକୁ ଅହ, ପ୍ରତ୍ୟହ, ଜଣକୁ ଜଣ, ପ୍ରତିଜଣ ବା ଫି ଜଣ, ଥରକୁ ଥର, ପ୍ରତିଥର। ସେହିପରି ପ୍ରତିକଥା, ଫିରୋଜ, ଫିକା, ପ୍ରତିନୀତି, ହରଘଡ଼ି, ଅନୁଦିନ। ଠିକ୍ ଅଛି। ଆମେ ଏଠି କ'ଣ ଦେଖିଲେ? ଏ ଜାଗାରେ କ'ଣ କହିଲା? ଓଡ଼ିଆ ଭାଷାରେ କେତେକ ସ୍ଥଳରେ ଲିପ୍ସା ଅର୍ଥରେ ଅବ୍ୟୟ ପଦ ପରପଦ ରୂପେ ବ୍ୟବହୃତ ହୁଏ। କ'ଣ କହିଲା? କେଉଁ କେଉଁ ସ୍ଥାନରେ ଯେଉଁଟା ଅବ୍ୟୟ ପଦ ଓଡ଼ିଆ ଭାଷାରେ, ସେଗୁଡ଼ାକ ପରପଦ ଭାବରେ ମଧ୍ୟ ବ୍ୟବହୃତ ହୁଏ। ଆମେ ଉପରେ ସବୁଗୁଡ଼ାରେ ଦେଖିଲେ, ଅବ୍ୟୟ ପଦଟା ପ୍ରଥମ ପଦ ବା ପୂର୍ବ ପଦରେ ବ୍ୟବହାର ହେଇଛି। ଯେମିତିକି ଉଦାହରଣ ଗୁଡ଼ିକୁ ଦେଖନ୍ତୁ, ଥରକୁ ଥର, ପ୍ରତିଥର, ଏଇ ଯେଉଁ ଏଇଗୁଡ଼ାକ ବ୍ୟବହାର ହେଇଛି। ଏଇ ଜାଗା ସବୁ ଗୁଡ଼ାକ ଉପରେ ଯେତେଗଡ଼ ଥିଲା, ଅତିକାୟ, ଅତିତ୍ରାସ, ଅତିଶୀଳ, ଅପରୂପ, ଯଥାଶକ୍ତି, ଯଥାକ୍ରମ, ଏଇ ଏଇ ସବୁ ଜାଗାରେ କ'ଣ ହେଇଛି ନା ଯେଉଁଟା ଆମର ପରପଦରେ ଅବ୍ୟୟୀଭାବ, ପୂର୍ବ ପଦରେ ଅବ୍ୟୟୀଭାବ ସମାସ ଅଛି। ଠିକ୍ ଅଛି, କିନ୍ତୁ ଏଇ ଜାଗାରେ ଏକ୍ସେପସନାଲ୍ କେସ୍ ଦେଲା କି କେଉଁ କେଉଁ ଜାଗାରେ ବିପ୍ସା ଅର୍ଥରେ ଅବ୍ୟୟ ପଦ ପରପଦ ରୂପେ ବ୍ୟବହୃତ ହେଉଛି। କେଉଁ ଜାଗାରେ ଦେଖନ୍ତୁ, ଓଡ଼ିଆ ଭାଷାରେ କେତେକ ସ୍ଥଳରେ ବିପ୍ସା ଅର୍ଥରେ ଅବ୍ୟୟ ପଦ ପରପଦ ରୂପେ ବ୍ୟବହୃତ ହୁଏ, ଯଥା ଜଣ ପିଛା, ଘର ପିଛା, ଘର ପ୍ରତି। ପ୍ରତି ଜାଗାରେ ପରେ ପୂର୍ବ ପଦ ହେବାର ଥିଲା, ପରପଦ ହୋଇଛି ଏ ଜାଗାରେ। ଠିକ୍ ଅଛି, ସଭ୍ୟ ପ୍ରତି, ଲୋକ ପ୍ରତି, ମୁଣ୍ଡ ପିଛା। ଠିକ୍ ଅଛି, କେଜି ପ୍ରତି। ପ୍ରତି ଶବ୍ଦଟା ଅବ୍ୟୟ ପଦ, ତ ସେଇଟା ପୂର୍ବ ପଦ ହେବାର ଥିଲା, ଏ ଜାଗାରେ ପରପଦ ହେଇଛି। ଏଇଟା ହେଉଛି ଏକ୍ସେପସନାଲ୍ କେସ୍, ଆପଣ ଏଇଗୁଡ଼ାକ ମନେ ରଖିବେ। ଠିକ୍ ଅଛି, ନେକ୍ସଟ ଆମେ କ'ଣ ଜାଣିଲେ? ପଶ୍ଚାତ ଅର୍ଥରେ ଅବ୍ୟୟୀଭାବ ସମାସ। ପଶ୍ଚାତଗମନ ଅନୁଗମନ, ପଶ୍ଚାତକରଣ ଅନୁକରଣ, ପଶ୍ଚାତ ସନ୍ଧାନ ଅନୁସନ୍ଧାନ, ପଶ୍ଚାତାପ ଅନୁତାପ, ଅଖିର ପଶ୍ଚାତ ଅନୋକ୍ଷ ବା ପରୋକ୍ଷ, ପଶ୍ଚାତ ଧାବନ ଅନୁଧାବନ, ସେହିପରି ଅନୁସରଣ। ଏବେ କ'ଣ ଜାଣିଲେ? ପଶ୍ଚାତଗମନ ଅନୁଗମନ, ପଶ୍ଚାତକରଣ ଅନୁକରଣ, ପଶ୍ଚାତ ସନ୍ଧାନ ଅନୁସନ୍ଧାନ, ପଶ୍ଚାତାପ ଅନୁତାପ, ଅଖିର ପଶ୍ଚାତ ଅନୋକ୍ଷ ବା ପରୋକ୍ଷ, ପଶ୍ଚାତ ଧାବନ ଅନୁଧାବନ, ସେହିପରି ଅନୁସରଣ, ଅନୁସେନାପତି, ଅନୁଜାତ, ଅନୁଜ, ଅନୁଚିନ୍ତନ, ଅନୁକୃତି, ଅନୁଲିଖନ, ଅନୁଗ, ଅନୁଶୋଚନା। ଠିକ୍ ଅଛି, କେତେ ଗୁଡ଼ା ଅର୍ଥ ଆମେ ଦେଖିନେଲେଣି, ଆପଣ ରିଭିଜନ୍ କରିନେବେ ବାର ବାର, ବହୁତ ଜରୁରୀ। ଠିକ୍ ଅଛି, ଏବେ କ'ଣ ଦେଖିବା? ବିପରୀତ ଅର୍ଥରେ କିପରି ଅବ୍ୟୟୀଭାବ ସମାସ ହେଉଛି। ବିପରୀତ ଅର୍ଥରେ ଅବ୍ୟୟୀଭାବ ସମାସ। ଠିକ୍ ଅଛି, କୂଳର ବିପରୀତ ପ୍ରତିକୂଳ, ଫଳର ବିପରୀତ ପ୍ରତିଫଳ, ବାଦୀର ବିପରୀତ ପ୍ରତିବାଦୀ ବା ବିବାଦୀ, ବିଧାନର ବିପରୀତ ପ୍ରତିବିଧାନ, କାରର ବିପରୀତ ପ୍ରତିକାର, ପକ୍ଷର ବିପରୀତ ବିପକ୍ଷ ବା ପ୍ରତିପକ୍ଷ, ସେହିପରି ପ୍ରତିକ୍ରିୟା, ପ୍ରତିଦାନ, ପ୍ରତିଘାତ, ପ୍ରତିଦ୍ୱନ୍ଦ୍ୱୀ, ପ୍ରତିବାଦ, ପ୍ରତିହିଂସା। ଠିକ୍ ଅଛି ପିଲାମାନେ, ଯାହା ବି ପଢ଼ୁଛନ୍ତି ଗୋଟେ ଥର ରିଭିଜନ୍ କରିନେବେ, ତା ସହିତ ସବୁଗୁଡ଼ାକୁ ଭଲ ଭାବରେ ଦେଖିନେବେ। କୌଣସି ବି କ୍ୱେଶ୍ଚିନ୍ ଆସୁ, ଏଏସ୍ଆର କ୍ୱେଶ୍ଚିନ୍ ଗୁଡ଼ା ବହୁତ ଡିଟେଲ୍ଡ ଆସେ, ଭଲରେ ପଢ଼ି ନେବେ। ଠିକ୍ ଅଛି, ଏବେ କ'ଣ ଦେଖିବା? ଯୋଗ୍ୟତା ଅର୍ଥରେ ବା ଅନୁକୂଳ ଅର୍ଥରେ ଅବ୍ୟୟୀଭାବ ସମାସ। ଠିକ୍ ଅଛି, ରୂପର ଯୋଗ୍ୟ ଅନୁରୂପ, ଗୁଣର ଯୋଗ୍ୟ ଅନୁଗୁଣ, ବାତର ଅନୁକୂଳ ଅନୁବାତ, ଭୋଗର ଅନୁକୂଳ ଉପଭୋଗ, ବର୍ଣ୍ଣର ଯୋଗ୍ୟ ଅନୁବର୍ଣ୍ଣ, କୂଳର ଯୋଗ୍ୟ ଅନୁକୂଳ, ଯୋଗର ଅନୁକୂଳ ଉପଯୋଗ। ଠିକ୍ ଅଛି, ତାପରେ କ'ଣ ଦେଲା? ସମ୍ମୁଖ ଅର୍ଥରେ ଅବ୍ୟୟୀଭାବ ସମାସ। ଅଗ୍ନିର ସମ୍ମୁଖ ଅଭ୍ୟଗ୍ନି, ଅକ୍ଷିର ସମ୍ମୁଖ ପ୍ରତ୍ୟକ୍ଷ, ଅକ୍ଷିର ପ୍ରତି ପ୍ରତ୍ୟକ୍ଷ, ମୁଖର ଆଗରେ ଅଭିମୁଖ ସମ୍ମୁଖ, ଅଗ୍ନିର ସମ୍ମୁଖ ପ୍ରତ୍ୟଗ୍ନି। ତାପରେ କ'ଣ ଦେଲା? ଆତିଶଯ୍ୟ ବା ଆଧିକ୍ୟ ଅର୍ଥରେ ଅତିଶୟ ଅଧିକ ଘଞ୍ଚ ନିଘଞ୍ଚ, ଅତିଶୟ ଘନ ନିଘନ, ଅତିଶୟ ରୁଦ୍ଧ ନିରୁଦ୍ଧ, ଅତିଶୟ ଉଚ୍ଚ ଅତ୍ୟୁଚ୍ଚ, ଅତିଶୟ ବୁଦ୍ଧି ନିବଦ୍ଧ, ଅତିଶୟ ଘର୍ଷଣ ନିଘର୍ଷଣ, ଅତିଶୟ ଧାର୍ଯ୍ୟ ନିଧାର୍ଯ୍ୟ, ଅତିଶୟ ଆଧୁନିକ ଅତ୍ୟାଧୁନିକ। ଠିକ୍ ଅଛି, ସମ୍ବୋଧ ବା ବିଷୟ ଅର୍ଥରେ ଆତ୍ମା ସମ୍ବନ୍ଧରେ ବା ଆତ୍ମା ବିଷୟକ, ଆଧ୍ୟାତ୍ମ ଭୂତ ସମ୍ବନ୍ଧରେ ବା ଭୂତ ବିଷୟରେ, ଅଧିଭୂତ ଦୈବ ସମ୍ବନ୍ଧରେ ବା ଦୈବ ବିଷୟରେ, ଅଧିଦୈବ ଗୃହ ସମ୍ବନ୍ଧରେ ବା ଗୃହ ବିଷୟରେ ଅଧିଗୃହ। ଠିକ୍ ଅଛି ପିଲାମାନେ, ଯେକୌଣସି ଆମେ ଯେତେ ଗୁଡ଼ା ଟୋଟାଲ୍ 14ଟା ଅର୍ଥରେ ଆମେ ପଢ଼ିଲେ ଅବ୍ୟୟୀଭାବ ସମାସ, ସବୁଗୁଡ଼ାକୁ ପଢ଼ିନେବେ, ତାର ଉଦାହରଣ ଗୁଡ଼ିକୁ ଦେଖିବେ, ତା ସହିତ ତାକୁ ରିଭିଜନ୍ କରିବେ। ଠିକ୍ ଅଛି, ଯଦି କୌଣସି ସମାସରେ ଅସୁବିଧା ହେଉଛି ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ। ଠିକ୍ ଅଛି ପିଲାମାନେ, ଏବେ ଆମେ ପଢ଼ିବା ନିତ୍ୟ ସମାସ। ଯେଉଁ ସମାସରେ ସମସ୍ତ ପଦ ଥିଲେ ମଧ୍ୟ ତାର ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ ନଥାଏ, କିମ୍ବା ବିଗ୍ରହ ବାକ୍ୟ ଥିଲେ ମଧ୍ୟ ସମସ୍ତ ପଦର ପ୍ରକୃତ ଅର୍ଥ ପ୍ରକାଶ କରୁନଥାଏ, ଅଥବା ସମସ୍ତ ପଦରେ ବିଗ୍ରହ ବାକ୍ୟରେ ବ୍ୟବହୃତ ପଦମାନଙ୍କ ମଧ୍ୟରୁ ଗୋଟିକୁ ଛାଡ଼ି ଦିଆଯାଇଥାଏ, ତାହାକୁ ନିତ୍ୟ ସମାସ କୁହାଯାଏ। ମାନେ କ'ଣ କହୁଛି କି ଯେଉଁ ସମାସରେ ସମସ୍ତ ପଦ ଥିଲେ ମଧ୍ୟ ତାର ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ ନଥାଏ। ପ୍ରଥମେ ଜିନିଷ କ'ଣ କହିଲା? ଯଦି ଗୋଟେ, ଏଇଟା ହେଉଛି ନିତ୍ୟ ସମାସ। ଏଇଟା ଗୋଟେ ଏମିତି ସମାସ, ଆର ସମସ୍ତ ପଦ ବା ସମାସ ପଦ ଥାଏ, କିନ୍ତୁ ଆର ବିଗ୍ରହ ବାକ୍ୟ ନଥାଏ। ଠିକ୍ ଅଛି। ତାପରେ କ'ଣ କହିଲା? ବିଗ୍ରହ ବାକ୍ୟ ଥିଲେ ମଧ୍ୟ ସମସ୍ତ ପଦର ପ୍ରକୃତ ଅର୍ଥ ପ୍ରକାଶ କରୁନଥାଏ ଅଥବା ସମସ୍ତ ପଦରେ ବିଗ୍ରହ ବାକ୍ୟରେ ବ୍ୟବହୃତ ପଦମାନଙ୍କ ମଧ୍ୟରୁ ଗୋଟିକୁ ଛାଡ଼ି ଦିଆଯାଇଥାଏ। ମାନେ କ'ଣ କହିଲା ଏ ଜାଗାରେ? ଯେଉଁ ଯେଉଁ ଆମେ ଯେଉଁ ସମସ୍ୟମାନ ପଦକୁ ନେଇକି ଆମେ ତିଆରି କରିଥାଉ ବିଗ୍ରହ ବାକ୍ୟଟି, ସେ ବିଗ୍ରହ ବାକ୍ୟରେ ଯେଉଁ ସମସ୍ୟମାନ ପଦ ଥାଏ, ସେ ତା ମଧ୍ୟରୁ କୌଣସି ଅର୍ଥକୁ ବୁଝାଏ ନାହିଁ ଆମର ସମସ୍ତ ପଦ। ଠିକ୍ ଅଛି। ଦେଖିନେବା ଉଦାହରଣ, ତାପରେ ବୁଝିଯିବା। ଉଦାହରଣ କ'ଣ ଦେଲା? ସରି, ଏହି ଦୁଇ ଏହା ଦୁଇ ପ୍ରକାର, ଯଥା ଅବିଗ୍ରହ ନିତ୍ୟ ସମାସ, ଅସ୍ୱପଦ ବିଗ୍ରହ ନିତ୍ୟ ସମାସ। ଦୁଇ ପ୍ରକାର ନିତ୍ୟ ସମାସ, ଅବିଗ୍ରହ ନିତ୍ୟ ସମାସ, ଆଉ ଗୋଟେ ହେଲା ଅସ୍ୱପଦ ବିଗ୍ରହ ନିତ୍ୟ ସମାସ। ଅବିଗ୍ରହ ନିତ୍ୟ ସମାସ କ'ଣ? ବିଗ୍ରହ ବାକ୍ୟ ନଥାଏ, ନିର୍ଦ୍ଦିଷ୍ଟ ନାମବାଚକ ପଦକୁ ବୁଝାଏ। ଅବିଗ୍ରହ ସମାସଟି ହେଉଛି ବିଗ୍ରହ ବାକ୍ୟ ନଥାଏ, ନିର୍ଦ୍ଦିଷ୍ଟ ନାମବାଚକ ପଦକୁ ବୁଝାଏ। ଯେମିତିକି କାଠ ଯୋଡ଼ି, ଏଇଟା ଗୋଟେ ସମାସ ପଦ। କ'ଣ? ଏକ ନଦୀର ନାମକୁ ବୁଝାଉଛି, ଏହାର ବ୍ୟାସ ବାକ୍ୟ ନାହିଁ। ଏଇଟା ଗୋଟେ ସମାସ ପଦ। ଏଇଟା ଗୋଟେ କାଠ ଯୋଡ଼ି ଗୋଟେ ନଦୀକୁ ବୁଝାଉଛି, ଆର ସମାସ ଆର କ'ଣ ହେଉଛି ନା ବ୍ୟାସ ବାକ୍ୟ ନାହିଁ। ଠିକ୍ ଅଛି। ଏଇଟା ଗୋଟେ ନଦୀକୁ ବୁଝାଉଛି, ଏଇଟା ଗୋଟେ ନାମବାଚକ ପଦକୁ ବୁଝାଉଛି। ତାପରେ କ'ଣ ପଢ଼ିବା? କାଠକୁ ଯୋଡ଼ି ବା କାଠର ଯୋଡ଼ି, ଏପରି ବ୍ୟାସବାକ୍ୟ ବା ବିଗ୍ରହ ବାକ୍ୟ ଦ୍ୱାରା ଅର୍ଥବୋଧ ହୁଏ ନାହିଁ। କ'ଣ କହିଲା କି କାଠକୁ ଯୋଡ଼ି ବା କାଠର ଯୋଡ଼ି, ଏଇ ଯେଉଁ ଦେଲା ବାକ୍ୟ ଗୁଡ଼ାକୁ ନେଇକି, ଏପରି ବ୍ୟାସ ବାକ୍ୟକୁ ନେଇକି କ'ଣ ହୁଏ ନା ଅର୍ଥବୋଧ ହୁଏ ନାହିଁ। କାଠକୁ ଯୋଡ଼ି, କାଠ ଯୋଡ଼ିକୁ ଆମେ କ'ଣ ଏମିତି ଲେଖିପାରିବା କି କାଠକୁ ଯୋଡ଼ି ବା କାଠର ଯୋଡ଼ି? ସେଥିପାଇଁ ଏଗୁଡ଼ାକୁ ନେଲେ କ'ଣ ହେବ ନା ବ୍ୟାସ ବାକ୍ୟ, ଏଇ ଯେଉଁ ବ୍ୟାସ ବାକ୍ୟକୁ ନେଲେ ବା ବିଗ୍ରହ ବାକ୍ୟକୁ ନେଲେ ଗୋଟେ ଅର୍ଥବୋଧ ହୁଏ ନାହିଁ ସେଥିପାଇଁ। ଠିକ୍ ଅଛି। ଉଦାହରଣ ଗୁଡ଼ିକୁ ଦେଖି ନିଅନ୍ତୁ। ଚାନ୍ଦପୁର ଏକ ଗ୍ରାମର ନାମକୁ ବୁଝାଏ। ପୋକଶୁଙ୍ଘା ଏକ ତୃଣର ନାମ। କୃଷ୍ଣ ସର୍ପ ଏକ ଜାତୀୟ ନାଗ ସାପର ନାମ, କଳା ସାପ ନୁହେଁ। ଯଦି କୃଷ୍ଣ ଅଟେ ସର୍ପ, କୃଷ୍ଣ ସର୍ପ ବିଗ୍ରହ ବାକ୍ୟ କରାଯିବ। ଠିକ୍ ଅଛି। ସେଇଟା କ'ଣ ହେଇଯିବ ନା କର୍ମଧାରୟ ସମାସ ହେଇଯିବ। ଠିକ୍ ଅଛି। ତାପରେ କ'ଣ ଦେଲା? ବିଲୁଆ ଖାଇ, କୁଆଖାଇ ଏକ ନଦୀର ନାମ। ନୀଳଶୈଳ, ନୀଳକନ୍ଦର ମହାପ୍ରଭୁ ଜଗନ୍ନାଥଙ୍କର ବାସସ୍ଥାନ। ଛାର ପୋକ ଓଡ଼ଶକୁ ବୁଝାଏ। ଓଡ଼ଶ ପୋକକୁ ଆମେ କ'ଣ କହୁ? ଛାର ପୋକ କହୁ। ଚାନ୍ଦବାଲି, କଲରାବାଙ୍କ, ହାଣ୍ଡିଧୁଆ, ଅଲଣ୍ଡା ପ୍ରଭୃତି ନିର୍ଦ୍ଦିଷ୍ଟ ସ୍ଥାନକୁ ବୁଝାଉଥିବାରୁ ଅବିଗ୍ରହ ନିତ୍ୟ ସମାସ ଅଟେ। ଠିକ୍ ଅଛି ପିଲାମାନେ, ଇଏ କ'ଣ କରେ? ଅବିଗ୍ରହ ନିତ୍ୟ ସମାସ ଅଟେ। ଅବିଗ୍ରହ ନିତ୍ୟ ସମାସର ଡେଫିନେସନ୍ କ'ଣ ଜାଣିଲେ? ବିଗ୍ରହ ବାକ୍ୟ ନଥାଏ, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ନାମବାଚକ ପଦକୁ ବୁଝାଏ। ଠିକ୍ ଅଛି। ଚାନ୍ଦବାଲି, କଲରାବାଙ୍କ, ହାଣ୍ଡିଧୁଆ, ଏସବୁ କ'ଣ ଗୋଟେ ଗୋଟେ ଜାଗାକୁ ବୁଝାଉଛି। ଆଉ କେତେକ ଉଦାହରଣ ଦେଖିନେବା। ଠିକ୍ ଅଛି। ଉଦାହରଣ ଗୁଡ଼ିକ କ'ଣ? ଅନ୍ୟ ଉଦାହରଣ ଗୁଡ଼ିକ ହେଲା ତାଳଚେର, ଅସ୍ତରଙ୍ଗ, ପାଣିକୋଇଲି, ନିଶ୍ଚିତ କୋଇଲି। ଏଗୁଡ଼ା ସବୁ କେତେକ ସ୍ଥାନକୁ ବୁଝାଉଛି। ତାପରେ କ'ଣ ଜାଣିବା? ଅସ୍ୱପଦ ବିଗ୍ରହ ନିତ୍ୟ ସମାସ। ଠିକ୍ ଅଛି। ସମସ୍ତ ପଦରେ ବିଗ୍ରହ ବାକ୍ୟରେ ବ୍ୟବହୃତ ପଦମାନଙ୍କ ମଧ୍ୟରୁ ଗୋଟିକର ବ୍ୟବହାର ହୋଇନଥାଏ। ଠିକ୍ ଅଛି। କ'ଣ ଦେଲା କି ସମସ୍ତ ପଦରେ ଯେଉଁଟା ସମାସ ପଦ ଥାଏ, ବିଗ୍ରହ ବାକ୍ୟରେ ବ୍ୟବହୃତ ପଦମାନଙ୍କ ମଧ୍ୟରୁ ଗୋଟିକର ବ୍ୟବହାର ହୋଇନଥାଏ। କ'ଣ, କିପରି ଦେଖିବା? ଉଦାହରଣ ଦେଖିଲେ ଜାଣିପାରିବେ। ଉଦାହରଣଟି କ'ଣ ଦେଇଛି? ଯଥା ଅନ୍ୟ ଘଟ, ଘଟାନ୍ତର। କ'ଣ ଦେଲା କି ଘଟାନ୍ତର ସମସ୍ତ ପଦ ଘଟ ଓ ଅନ୍ଦର, ଏହି ଦୁଇଟି ପଦର ମିଳନରେ ଗଠିତ। ଘଟରୁ ଅନ୍ତର, ଏପରି ବିଗ୍ରହ ବାକ୍ୟ କଲେ ଘଟାନ୍ତର ସମସ୍ତ ପଦର ଯଥାର୍ଥ ଅର୍ଥବୋଧ ହେଉନାହିଁ। ଯଦି ଆମେ ଘଟରୁ ଅନ୍ତର କରିବା, ତାହେଲେ ଘଟାନ୍ତର ହେଇକି ଗୋଟେ ଅର୍ଥବୋଧ ସମାସ ହେଉନାହିଁ। ସେଥିପାଇଁ ଅନ୍ୟ ଘଟକୁ ଘଟାନ୍ତର କୁହାଯାଏ। ଠିକ୍ ଅଛି। ବିଗ୍ରହ ବାକ୍ୟରେ ଥିବା ଅନ୍ୟ ଓ ଘଟ ସମସ୍ୟମାନ ପଦ ଦ୍ୱୟରୁ ଅନ୍ୟ ପଦକୁ ସମସ୍ତ ପଦରେ ବାଦ ଦିଆଯାଇଛି। କିପରି ଦେଖନ୍ତୁ, ଏ ଜାଗାରେ ପ୍ରଥମେ ଆମେ କ'ଣ ନେଲେ? ଅନ୍ୟ ଘଟ ନେଲେ, କିନ୍ତୁ ଆମର ଯେତେବେଳେ ସମସ୍ତ ପଦ ହେଇଗଲା ଘଟାନ୍ତର ହେଲା, ଅନ୍ୟ ଶବ୍ଦଟି ରହିଲା ନାହିଁ ବା ଅନ୍ୟ ପଦଟି ରହିଲା ନାହିଁ, କୌଣସି ଏକ ଗୋଟିଏ ପଦ ରହୁନାହିଁ। ଠିକ୍ ଅଛି, ବୁଝିପାରିଲେ? ବିଗ୍ରହ ବାକ୍ୟରେ ଥିବା ସ୍ୱ ବା ନିଜ ପଦ ମଧ୍ୟରୁ ଗୋଟିକୁ ବାଦ ଦେଇ ସେହି ସମାସ କରାଯାଇଥିବାରୁ ଏହାକୁ ଅସ୍ୱପଦ ବିଗ୍ରହ ନିତ୍ୟ ସମାସ କୁହାଯାଏ। ଠିକ୍ ଅଛି, କ'ଣ କରାଯାଇଛି? ବିଗ୍ରହ ବାକ୍ୟରେ ଥିବା ସ୍ୱ ବା ନିଜ ପଦ ମଧ୍ୟରୁ ଗୋଟିକୁ ବାଦ ଦେଇ ସମାସ ତିଆରି, ମାନେ ବିଗ୍ରହ, ଆମେ ଅସ୍ୱପଦ ବିଗ୍ରହ କାହାକୁ କୁହାଯାଏ? ଆମେ ବିଗ୍ରହ ବାକ୍ୟରେ ଯେଉଁ ଦୁଇଟି ପଦ ବ୍ୟବହାର କରିଥାନ୍ତି ବା ଯେତୋଟି ବି ପଦ ଆମେ ବ୍ୟବହାର କରିଥାନ୍ତି, ସେଥିରୁ ଗୋଟେ ପଦକୁ ବାଦ ଦେଇ ଦିଆଯାଏ ସମସ୍ତ ପଦ ତିଆରି କଲାବେଳେ, ତାକୁ କ'ଣ କୁହାଯାଏ? ଅସ୍ୱପଦ ବିଗ୍ରହ ନିତ୍ୟ ସମାସ। ଠିକ୍ ଅଛି, ଉଦାହରଣ ଗୁଡ଼ିକ କେତେକ ଦେଖିନେବା। ଉଦାହରଣ ଗୁଡ଼ିକ ହେଲା ସେହିପରି ଅନ୍ୟ ଦେଶ, 1 ନମ୍ବର ଦେଖନ୍ତୁ, ଅନ୍ୟ ଦେଶ ଦେଶାନ୍ତର, ଅନ୍ୟ ପାଠ ପାଠାନ୍ତର, ଅନ୍ୟ ଗୃହ ଗୃହାନ୍ତର, ଅନ୍ୟ ଗ୍ରାମ ଗ୍ରାମାନ୍ତର, ଅନ୍ୟ ଜନ୍ମ ଜନ୍ମାନ୍ତର, ଅନ୍ୟ ଗ୍ରନ୍ଥ ଗ୍ରନ୍ଥାନ୍ତର। ଏଗୁଡ଼ିକୁ କର୍ମଧାରୟ ସମାସର ମଧ୍ୟ ଉଦାହରଣ ଅଟେ। ଠିକ୍ ଅଛି, ଜଳ ନିମିତ୍ତ ଜଳାର୍ଥ, ଧର୍ମ ନିମିତ୍ତ ଧର୍ମାର୍ଥ, ପିତାଙ୍କ ତୁଲ୍ୟ ପିତୃକଳ୍ପ, ପିତୃବ୍ୟ, ପିତୃପ୍ରତିମ, ପାନ ନିମିତ୍ତ ପାନାର୍ଥ, ସତ୍ୟ ନିମିତ୍ତ ସତ୍ୟାର୍ଥ। 2 ନମ୍ବରଟି ଦେଖିନେବେ ଭଲସେ। ପ୍ରଥମେ 1 ନମ୍ବର ପରେ 2 ନମ୍ବରଟା ଅଛି, ଜଳ ନିମିତ୍ତ ଜଳାର୍ଥ, ଧର୍ମ ନିମିତ୍ତ ଧର୍ମାର୍ଥ, ପିତାଙ୍କ ତୁଲ୍ୟ ପିତୃକଳ୍ପ ବା ପିତୃବ୍ୟ ବା ପିତୃପ୍ରତିମ, ତାପରେ ଭ୍ରାତାଙ୍କ ତୁଲ୍ୟ ଭାତୃକଳ୍ପ, ନାତିର ପୁଅ ଅଣନାତି, ପାନ ନିମିତ୍ତ ପାନାର୍ଥ, ସତ୍ୟ ନିମିତ୍ତ ସତ୍ୟାର୍ଥ, ଦେବଙ୍କ ତୁଲ୍ୟ ଦେବକଳ୍ପ, ଅଜାଙ୍କର ପିତା ଅଣଅଜା। ଠିକ୍ ଅଛି, ଆଜିର କ୍ଲାସ୍ରେ ଆମେ କ'ଣ କ'ଣ ପଢ଼ିଲେ? ଆମେ ପଢ଼ିଲେ ନିତ୍ୟ ସମାସ ଏବଂ ଅବ୍ୟୟୀଭାବ ସମାସ। ଠିକ୍ ଅଛି, ଆପଣ ଯାହା ବି ପଢ଼ିଲେ ସବୁକୁ ଟ୍ରାଏ କରିବେ ଗୋଟେ ଗୋଟେ ଥର ରିଭିଜନ୍ କରିବେ। ପଢ଼ି ସାରିଲା ପରେ ରିଭିଜନ୍ ବହୁତ ଜରୁରୀ। ଠିକ୍ ଅଛି, ଆମେ ଟୋଟାଲ୍ ଆଜି ସମାସର କ୍ଲାସ୍ ଆମର ଶେଷ ହେଉଛି। କ୍ଲାସିଫିକେସନ୍ ବହୁତ ଭଲ ଭାବରେ କରାଯାଇଛି ଏଇ ବୁକ୍ରୁ, ଆପଣମାନେ ଯେତେବେଳେ ବି ପଢ଼ିବେ ବୁକ୍ ସହିତ ହିଁ ପଢ଼ିବେ। ଠିକ୍ ଅଛି, ଆଜି ଆମେ ପଢ଼ିଲେ କ'ଣ? ଅବ୍ୟୟୀଭାବ ସମାସ। ଅବ୍ୟୟୀଭାବ ସମାସ କ'ଣ? ଯେଉଁ ସମାସରେ ଅବ୍ୟୟ ପଦର ଅନ୍ୟ ପଦ ସହିତ ସମାସ ହୁଏ ଏବଂ ଅବ୍ୟୟ ପଦର ଅର୍ଥର ପ୍ରାଧାନ୍ୟ ରୁହେ। ଅବ୍ୟୟ ପଦ ସହିତ ମିଶିକି ସମାସ ହେଉଥିବ ଆଉ ଅବ୍ୟୟ ପଦର ହିଁ ପ୍ରାଧାନ୍ୟ ରହୁଥିବ, ତାକୁ କ'ଣ କୁହାଯାଏ? ଅବ୍ୟୟୀଭାବ ସମାସ। ଠିକ୍ ଅଛି, ତାପରେ କ'ଣ ପଢ଼ିଲେ? ନିତ୍ୟ ସମାସ। ନିତ୍ୟ ସମାସର ଡେଫିନେସନ୍ ଦେଖିନେବା। ନିତ୍ୟ ସମାସଟି କ'ଣ? ଯେଉଁ ସମାସରେ ସମସ୍ତ ପଦ ଥିଲେ ମଧ୍ୟ ତାର ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ ନଥାଏ, କିମ୍ବା ବିଗ୍ରହ ବାକ୍ୟ ଥିଲେ ମଧ୍ୟ ସମସ୍ତ ପଦର ପ୍ରକୃତ ଅର୍ଥ ପ୍ରକାଶ କରୁନଥାଏ, ଅଥବା ସମସ୍ତ ପଦରେ ବିଗ୍ରହ ବାକ୍ୟର ବ୍ୟବହୃତ ପଦମାନଙ୍କ ମଧ୍ୟରୁ ଗୋଟିକୁ ଛାଡ଼ି ଦିଆଯାଇଥାଏ। କ'ଣ କହିଲା? 3 ପ୍ରକାର କହିଲା। ପ୍ରଥମେ କ'ଣ କହିଲା? ଯେଉଁ ସମାସରେ ସମସ୍ତ ପଦ ଥିଲେ ମଧ୍ୟ ତାର ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ ନଥାଏ। କହିଲା କି ଯଦି ଏହାର ସମାସ ପଦ କିମ୍ବା ସମସ୍ତ ପଦ ଥାଉଛି କିନ୍ତୁ ବିଗ୍ରହ ବାକ୍ୟ ନଥାଏ। ଠିକ୍ ଅଛି, ଯେପରି ଆମେ ଉଦାହରଣ କ'ଣ ଜାଣିଥିଲେ? କାଠ ଯୋଡ଼ି ଗୋଟେ ନାମବାଚକ ବିଶେଷକୁ ବୁଝାଉଥିଲା। ଆଉ ଗୋଟେ ଡେଫିନେସନ୍ ସେ କ'ଣ କହିଲା? କିମ୍ବା ବିଗ୍ରହ ବାକ୍ୟ ଥିଲେ ମଧ୍ୟ ସମସ୍ତ ପଦର ପ୍ରକୃତ ଅର୍ଥକୁ ପ୍ରକାଶ କରୁନଥାଏ। ଯଦି ବିଗ୍ରହ ବାକ୍ୟ ଥାଏ ବି ସେ ଯେଉଁ ସମସ୍ତ ପଦଟି ଆମର ହେଇଥାଏ ତାର ପ୍ରକୃତ ଅର୍ଥକୁ ପ୍ରକାଶ କରୁନଥାଏ। ଠିକ୍ ଅଛି, ତୃତୀୟରେ କ'ଣ କହିଲା? ସମସ୍ତ ପଦରେ ବିଗ୍ରହ ବାକ୍ୟରେ ବ୍ୟବହୃତ ପଦମାନଙ୍କ ମଧ୍ୟରୁ ଗୋଟିକୁ ଛାଡ଼ି ଦିଆଯାଇଥାଏ। କହିଲେ କି ଯେଉଁଟା ଆମେ ସମସ୍ତ ପଦ କରିଥାନ୍ତି ବା ସମାସ ପଦ କରିଥାନ୍ତି ତାର ବିଗ୍ରହ ବାକ୍ୟ ଯଦି ଥାଏ ବି ସେ ବିଗ୍ରହ ବାକ୍ୟରେ ଆମର ଯେଉଁ ପଦ ଗୁଡ଼ିକ ବ୍ୟବହାର କରାଯାଇଥାଏ ସେ ମଧ୍ୟରୁ ଗୋଟିକୁ ବାଦ କରିଦିଆଯାଇଥାଏ ବା ଗୋଟିକୁ ଛାଡ଼ି ଦିଆଯାଇଥାଏ। ଠିକ୍ ଅଛି, ସେଥିରେ ଆମେ 2 ପ୍ରକାର ଦେଖିଲେ ଆମର ନିତ୍ୟ ସମାସ। ଗୋଟେ ଥିଲା କ'ଣ? ଅବିଗ୍ରହ ନିତ୍ୟ ସମାସ। ସେଟା କ'ଣ? ବିଗ୍ରହ ବାକ୍ୟ ନଥାଏ, ନିର୍ଦ୍ଦିଷ୍ଟ ନାମବାଚକ ପଦକୁ ବୁଝାଏ, ଯେଉଁଟାକି ହେଉଛି କାଠ ଯୋଡ଼ି, ଏକ ନଦୀର ନାମକୁ ବୁଝାଉଛି, ଆର ବ୍ୟାସ ବାକ୍ୟ କିଛି ନାହିଁ। ତାପରେ ଆମେ କ'ଣ ଜାଣିଥିଲେ? ଅସ୍ୱପଦ ବିଗ୍ରହ ନିତ୍ୟ ସମାସ, ଯେଉଁଟାର ଡେଫିନେସନ୍ କ'ଣ? ସମସ୍ତ ପଦରେ ବିଗ୍ରହ ବାକ୍ୟରେ ବ୍ୟବହୃତ ପଦମାନଙ୍କ ମଧ୍ୟରୁ ଗୋଟିକର ବ୍ୟବହାର ହୋଇନଥାଏ। ଠିକ୍ ଅଛି, ଯେଉଁଟା ଆମ ସମାସ ପଦଟି ହୁଏ କି ସମସ୍ତ ପଦ ହୁଏ ସେଥିରେ ଯେଉଁ ବିଗ୍ରହ ବାକ୍ୟ ଥାଏ ସେ ବିଗ୍ରହ ବାକ୍ୟରେ ଥିବା ପଦମାନଙ୍କ ମଧ୍ୟରୁ କୌଣସି ଏକ ପଦ ରୁହେ ନାହିଁ। ଠିକ୍ ଅଛି, ଅନ୍ୟ ଘାଟ, ଅନ୍ୟ ଘଟ, ଘଟାନ୍ତର, ଏ ଜାଗାରେ ଅନ୍ୟ ରହିଲା ନାହିଁ, ଘଟ ରହିଲା। ଠିକ୍ ଅଛି, ଯାହା ବି ଆପଣ ପଢ଼ୁଛନ୍ତି ସବୁଗୁଡ଼ାକୁ ରିଭିଜନ୍ କରିନେବେ। ଚ୍ୟାନେଲଟି ନ୍ୟୁ ଅଛି, ସବସ୍କ୍ରାଇବ୍ କରିବେ, ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଠିକ୍ ଅଛି, କ୍ଲାସ୍ଟି ଏଇଠି ରହୁଛି। Thank you. Jay Jagannath.